ଜୟ ଜଗନ୍ନାଥ। ମୁଁ ପୁନମ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା, ଆଜି ପୋଟଳ ତରକାରୀ କରିବି। ପୋଟଳ ତରକାରୀରେ କ'ଣ କ'ଣ ଦରକାର ତାକୁ ବି କହିବି, କ'ଣ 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 କରିବି ତାକୁ ବି କହିବି। ଚାଲନ୍ତୁ ଦେଖନ୍ତୁ, ମୁଁ କିଛି ପୋଟଳ ନେଇଯାଇଛି, କିଛି ଆଳୁ ବି ନେଇଯାଇଛି। ପୋଟଳରୁ ଚୋପା ଛଡ଼େଇ ଦେଇଛି, ଆଳୁର ବି ଧୋଇ ଧାଇକି ରେଡ଼ି କରିଦେଇଛି। ତରକାରୀ କରିବା ପାଇଁ ମୁଁ କିଛି ମସଲା ନେଇଛି। ମସଲାରେ ମୁଁ ଆଜି ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ସେଥିଲାଗି ଟମାଟର ନେଇଛି, ତେଜପତ୍ର, ରସୁଣ, ପିଆଜ, ଅଦା ଆଉ ବାଦାମ ନେଇଛି। ବାଦାମକୁ ଆଗ ମୁଁ ଭଲକି ଭାଜି ଦେଇକି ମସଲାରେ ପକାଇବି। କଞ୍ଚା ବାଦାମ ପକାଉନି, ଭାଜିକି ପକାଉଛି। ସେଥିଲାଗି ଦେଖନ୍ତୁ, ମୁଁ ମସଲା ବାଟି ଦେଇଛି। ମସଲା ବାଟି ସାରିଲା ପରେ ଏଠି ମୁଁ ପିଆଜ ପକାଇବି, ସେଥିଲାଗି ଆଗ ରେଡ଼ି କରି ରଖିଦେଉଛି। ସବୁ ମୁଁ ମସଲା ରେଡ଼ି କରି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ପିଆଜ ପକାଇଲି। ଗୋଟେ ପଟରେ ମୁଁ ପୋଟଳ ଛାଣି ଦେଇଛି, ଆଳୁକୁ ବି ଛାଣି ଦେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ମସଲା ଜାରୁଛି। ମୁଁ ଯଦି ରୋଷେଇ ଲେଟ୍ ହୁଏ, ତାହେଲେ ମୁଁ ଏପଟ ସେପଟ କରିକି ଦୁଇଟା ଯାକ କରିଦିଏ। ସେଥିଲାଗି ମସଲା ମୋର ଏଠି ମସଲା ବାଟିଥିଲି, ତାକୁ ମୁଁ ରେଡ଼ି କରିକି ପକାଇ ଦେଇଛି। ଏଠି ପକାଇ ସାରିଲା ପରେ ସବୁ ସାମଗ୍ରୀ ପକାଇ ଦେଇଛି: ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇଛି ଅଳ୍ପ, କାହିଁକିନା ଆମର ପିଲା 2 ଜଣ ଅଛନ୍ତି, ସେ 2 ଜଣ ଖାଇବେ ସେଥିଲାଗି। ପକାଇ ସାରିଲା ପରେ ମୁଁ ସେଇଠୁ ସବୁବେଳେ ପାଇଁ ତାକୁ ଗରମ ପାଣି ଦିଏ। ଦେଖନ୍ତୁ, ଏଠି ମୁଁ ଭାଜିକି ଦେଇଦେଇଛି, ଛାଣିକି ଦେଇଦେଇଛି ପୋଟଳ, ତାକୁ ମୁଁ ଭଲ କଷି ଦେଇଛି, ଗରମ ପାଣି ବି କରିଦେଇଛି। ଯେହେତୁ ସେପଟରେ ଗରମ ପାଣି ମୁଁ ବସାଇ ଦେଇଥିଲି, କାହିଁକିନା ଗରମ ପାଣି ଦେଲେ ତରକାରୀଟା ଭଲ ଲାଗେ, ସେଥିଲାଗି ସେଠି ପଟରେ ମୁଁ ଗରମ ପାଣି ବସାଇ ସାରିଲା ପରେ ଏପଟରେ ମୁଁ କଷି ଦେଉଥିଲି। କଷି ସାରିଲା ପରେ ଦେଖନ୍ତୁ, ମୋର କଷା ହେଇଯାଇଛି। ହେଇସାରିଲା ପରେ ମୁଁ ଆ ଦେହରେ ପକାଇ ଦେଇଛି ଗରମ ପାଣି, ଦେଇଦେଇଛି ଗରମ ପାଣି। ଗରମ ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି। କାହିଁକିନା ଆଜି ବି ରୋଷେଇ ଟିକେ ଲେଟ୍ ହେଇଯାଇଥିଲା, ସେଥିଲାଗି। ହେଇସାରିଲା ପରେ ମୁଁ ଏଠି ପୋଟଳ ତରକାରୀ ହେଇଗଲା ପରେ ଧନିଆ ପତ୍ରକୁ କାଟିକି ରଖିଦେଇଛି। ତାପରେ ମୋର ରେଡ଼ି ହେଇଯାଇଛି ପୋଟଳ ଆଳୁ ତରକାରୀ। ଦେଖନ୍ତୁ।